ହାତ ମାରିଲେ ଉଠିଯାଉଛି ପିଚୁ। ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ। ସବୁ ଜାଣିବି ବିଭାଗୀୟ ଅଧିକାରୀ ଚୁପ। ମାର୍କଣା ଗ୍ରାମ୍ୟ ଉନ୍ନୟନ ଅଧୀନରେ ରାସ୍ତା ମରାମତି ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 40 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ 2.5 କିଲୋମିଟର ରାସ୍ତା ପିଚୁ କାମ ହୋଇଛି। ହେଲେ ଠିକାଦାରମାନେ ନିମ୍ନମାନର କାମ କରିଥିବା ଯୋଗୁଁ 15 ଦିନ ପୂର୍ବରୁ ହୋଇଥିବା ରାସ୍ତା ଏବେ ନଷ୍ଟ ହୋଇଗଲାଣି। ରାସ୍ତା ଉପରେ ପିଚୁର ପରିମାଣ କମ୍ ଥିବାରୁ ହାତ ମାରିଲେ ଫଡ଼ା ଫଡ଼ା ହୋଇ ପିଚୁ ଉଠିଯାଉଛି। ହେଲେ ସବୁ ଜାଣି ମଧ୍ୟ ବିଭାଗୀୟ ଅଧିକାରୀମାନେ ଚୁପ୍। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ନିମ୍ନମାନର କାର୍ଯ୍ୟ ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏଇଟା ଆଜ୍ଞା ଆମର ବର୍ତ୍ତମାନରୁ ବଡ଼ ନୂଆ ପର୍ଯ୍ୟନ୍ତ ଏଇଟା ଆଜ୍ଞା 8-10 ଦିନ କାମ ହେଇନି। ଆଉ ଜେଇ ମହୋଦୟଙ୍କ ଉପସ୍ଥିତିରେ ବି ଆମେ ଦେଖିଥିଲୁ। ଆଉ କଣ୍ଟ୍ରାକ୍ଟର ପୁରା ନିମ୍ନମାନର କାମ କରିଛି, ଯାହାଫଳରେ ଆମେ ଏଇଠି ଦୃଢ଼ ପ୍ରତିବାଦ ବି ହେଇଛି। ରାସ୍ତା ଆଜ୍ଞା ଚାଲୁ ଚାଲୁ ବି ବଜ୍ରି ଉଠିଗଲାଣି, ରାସ୍ତା ରାସ୍ତା ଖାଲ ବି ହେଇଛି, ଗୋଟେ ଜାଗାରେ ଯେଉଁ ପିଚୁ ପଡ଼ିନାହିଁ ରାସ୍ତାରେ। ଆମର ଆଉ ଥରେ ଯେମିତି ଆମେ ଭଲ ଭାବରେ ହେବ, କାରଣ ସରକାର ଯୋଜନାର ଠିକ୍ କରୁଛନ୍ତି, କିନ୍ତୁ ଏଇଟା କଣ୍ଟ୍ରାକ୍ଟର ଆଉ ଆପଣଙ୍କର ଜେଇ ଏସବୁ ମଧୁଚନ୍ଦ୍ରିକା ଫଳର ଗ୍ରାମବାସୀ ପ୍ରବଳ ହଇରାଣର ସମ୍ମୁଖୀନ ହେଉଛନ୍ତି। ଏଇଟା ଆଜ୍ଞା 15 ଦିନ ଭିତରେ ଏଇ କାମଟା ହେଇଛି, ଆଉ ଇଏ କାମ ବି ଠିକ୍ ହେଲାନି। ଇଏ ସବୁ ଚାଲିକି ଯିବା ବେଳକୁ ଏଇ ଦେଖନ୍ତୁ, ଇଏ ସବୁ ପିଚୁ ୟା ଧିଅର ନାହିଁ, କେବଳ ତା'ମାନେ କ'ଣ ଗୋଟେ କେମିକାଲ ଗୋଟେ ପକାଇକି ତିଆରି କରିଦେଇଛିନି, ଯାହାଦ୍ୱାରା ଇଏ ସବୁ ଚାଲିକି ଯାଉଁ ଯାଉଁ କା ଉଖୁଡ଼ି ଯାଉଛି। ଠିକାଦାରଙ୍କୁ ପଚାରିବାରୁ ସେ ନେତା ମନ୍ତ୍ରୀଙ୍କୁ ପିସି ଦେଇ କାମ କରୁଛନ୍ତି ଓ ଭଲ କାମ ପାଇଁ କେଉଁଠୁ ଟଙ୍କା ଆଣିବେ ବୋଲି କହିଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏନେଇ ସ୍ଥାନୀୟ ବିଜେପି ନେତା ପତିତ ପାବନ କର ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି। ତେବେ ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବହୁ ନିମ୍ନମାନରେ ହେଇଛି ଯେ କଣ୍ଟ୍ରାକ୍ଟର ଆଉ ଜେଇ ସହିତ ତାଙ୍କ ସହିତ ସମ୍ପର୍କରେ ଯୋଗାଯୋଗ ରଖିଛି, ବହୁ ତାଙ୍କର ମଧୁଚନ୍ଦ୍ରିକା ରଖି ରାସ୍ତାର ବହୁ ନିର୍ମାଣ ହେଇଛି। ସରକାର ତଦାରଖ କଲେ ଠିକ୍ ଉତ୍ତର ବାହାରି ନିର୍ମାଣ ଅତି ମାନେ ଦେଖିବାକୁ ଗଲେ ରାସ୍ତା 8 ଦିନ ହେଇଥିଲା, ତା ରାସ୍ତାରେ ସବୁ ଉଡ଼ି ବାହାରିଗଲାଣି, ଲୋକମାନେ ଯାତାୟତ କରିପାରନ୍ତି ଯେଉଁ ଖାଲକୁ ସେଇ ଖାଲ। ଏବଂ କାମ ଏତେ ନିମ୍ନମାନ ରହିଛି ଯେ କି ମାନେ 8-10 ଦିନ ହେଲା କାମ ସରିଲାଣି, କିନ୍ତୁ ସବୁ ଫଡ଼ା ଫଡ଼ାକି ବାହାରି ଯାଉଛି ସେ କାମ, ଅତି ମାନେ ଅତି ନିମ୍ନମାନର କାମ, ଯାହାକି ମାନେ କହିଲା ବେଳକୁ କେହି ଶୁଣୁ ବି ନାହାନ୍ତି। ସେ କଥାଟାକୁ ଆମେ ମାନେ ଯାଇକି ଏସ୍ଡିଓଙ୍କୁ ଅଭିଯୋଗ କରିଥିଲୁ, ଜେଇଙ୍କି ମଧ୍ୟ ଅଭିଯୋଗ କରିଥିଲୁ, ଠିକାଦାର ଏବଂ ସରକାରୀ ଅଫିସରଙ୍କ ମଧୁଚନ୍ଦ୍ରିକାରେ ଏସବୁ କାମ ହେଉଛି ଅତି ନିମ୍ନମାନର କାମ ଏବଂ କଦର୍ଯ୍ୟ କାମ, ଏହାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଯଦି ଏହାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ଦିନେ 2 ଦିନ ମଧ୍ୟରେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଅଞ୍ଚଳବାସୀଙ୍କ ଅଭିଯୋଗ ଶୁଣି ପ୍ରଶାସନ କେବେ ତଦନ୍ତ କରି ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାକୁ ହିଁ ଦେଖିବାକୁ ବାକି ରହିଲା। ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।